होती ठंड ठंड की। সেদিন করেছিলাম সুর প্রয়োজন হয় ହେଲା କେନ୍ ଜାଗା ଯିବା ସେଟା ଯେନ ପିଟି ହେଲା ସେଟା ଯେନ ଭାଙ୍ଗିଛେ ଜାଗାଟା କେତେ ଦିନ ହେଲା ମାସେ ଉପରେ ହେବାନି କେତେ ଦିନେ ଖୋଲବାର କଥା ଏଠି ମାସେ ଗୋଡ଼ ଗଲା ବେଲେ ଗଲାବ ଏଠି ବେଶୀ ଗୋଟେ ପ୍ଲସ୍ ପଏଣ୍ଟ କାଣା ଜାଣିଛ ଏଠି ତାମାନେ ଖୋଜାବାର ନାହିଁ ଏଇଟା ତ ଦିଆ ହେଇଛି ନା ସେ ଆର ପ୍ଲାଷ୍ଟର ମାନଙ୍କୁ ଖୋଜାସି ବହୁତ ସେ କରେଇଥିଲା ପହଲା ଯେନ୍ ସେ କରେଇଥିଲେ ମୋର ମୁଁ ଏତ୍କି ନିକେ ରହିପାଇଥିଲି ଯେ ଦେଖ ଗଡ଼ୁଛି ଭାବିଛି হ্যাঁ না ইয়ার না বাজবার ফুলন হুম